ଦେଖିବା ବିଶ୍ୱ ଅର୍ଥନୀତିକୁ ଯଦି କୌଣସି ପ୍ରଡ଼କ୍ଟ ନିୟନ୍ତ୍ରଣ କରିବାର କ୍ଷମତା ରଖେ ତାହା ହେଉଛି ପେଟ୍ରୋକେମିକାଲ୍ସ ପ୍ରଡ଼କ୍ଟ, କାରଣ ସାରା ବିଶ୍ୱରେ ରହିଛି ଏହାର ଚାହିଦା। ଯଦି ବିଶ୍ୱରେ ଆମେ ପେଟ୍ରୋକେମିକାଲ୍ସ ପ୍ରଡ଼କ୍ଟର ଡିମାଣ୍ଡ ଦେଖିବା, ଏହା ପହଞ୍ଚିଛି ପ୍ରାୟ 590 ମିଲିୟନ୍ ମେଟ୍ରିକ୍ ଟନ୍ରେ ଏବଂ 2020 ସୁଦ୍ଧା ଏହା ପହଞ୍ଚିବ 700 ମିଲିୟନ୍ ମେଟ୍ରିକ୍ ଟନ୍ରେ। ଏହି ବଢ଼ୁଥିବା ଡିମାଣ୍ଡକୁ ମିଟ୍ କରିବା ପାଇଁ ଚୀନ୍ ପାଖରେ କ୍ଷମତା ରହିଛି 40%। 40% ଡିମାଣ୍ଡ ଚୀନ୍ ମିଟ୍ କରିପାରିବ ଏବଂ ଏସିଆ, ଭାରତ ସହ ଏସିଆର ଅନ୍ୟ ଦେଶଗୁଡ଼ିକ ଯଦି ଦେଖିବା, ଏମାନଙ୍କ କ୍ଷମତା ରହିଛି 15-16%। ତେଣୁ ପେଟ୍ରୋକେମିକାଲ୍ସ ପ୍ରଡ଼କ୍ଟ କ୍ଷେତ୍ରରେ ରହିଛି ସୁଯୋଗ ଅନେକ। ବିଶେଷ କରି ଆମ ରାଜ୍ୟରେ ଏହି କ୍ଷେତ୍ରରେ ଏକ ବଡ଼ ଅପରଚ୍ୟୁନିଟି ତିଆରି ହୋଇଛି। ଦେଖିବା ମେକ୍ ଇନ୍ ଓଡ଼ିଶାର ଏହି ସ୍ପେଶାଲ ରିପୋର୍ଟ। ପେଟ୍ରୋକେମିକାଲ୍ସ ପରି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ, ଯଦି ଭାରତରେ ପେଟ୍ରୋକେମିକାଲ୍ସ ଏବଂ କେମିକାଲ୍ସର ଚାହିଦା କଥା ଦେଖିବା, ଏହା ରହିଛି 30 ମିଲିୟନ୍ ମେଟ୍ରିକ୍ ଟନ୍ର। ବର୍ତ୍ତମାନ ଭାରତ 10 ମିଲିୟନ୍ ମେଟ୍ରିକ୍ ଟନ୍ ପେଟ୍ରୋକେମିକାଲ୍ସ ଓ କେମିକାଲ୍ସ ଆମଦାନୀ କରୁଥିବା ବେଳେ 2040 ସୁଦ୍ଧା ଏହା ଦ୍ୱିଗୁଣିତ ହେବ। ତେଣୁ ଏହି କ୍ଷେତ୍ରରେ ଥିବା ଏକ ବିରାଟ ସୁଯୋଗକୁ ହାତେଇବା ପାଇଁ ରିଫାଇନାରୀ ଓ ପେଟ୍ରୋକେମିକାଲ୍ ସମ୍ବନ୍ଧିତ ଶିଳ୍ପ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଓଡ଼ିଶାରେ ତିଆରି ହୋଇଛି ଏକ ବଡ଼ ସୁଯୋଗ। ପାରାଦୀପରେ ଆଇଓସିଏଲ୍ ପକ୍ଷରୁ 35,000 କୋଟି ଟଙ୍କା ବ୍ୟୟରେ 15 ମିଲିୟନ୍ ମେଟ୍ରିକ୍ ଟନ୍ର ରିଫାଇନାରୀ ପ୍ରତିଷ୍ଠା ହୋଇଛି। ଏହାସହ ପ୍ଲାଷ୍ଟିକ୍, ପଲିମର ଓ ଆନୁଷଙ୍ଗିକ ଶିଳ୍ପର ଅଗ୍ରଗତି ପାଇଁ 700 କିଲୋଟନ୍ର ପଲିପ୍ରୋପିଲିନ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ଆଇଓସିଏଲ୍ ରିଫାଇନାରୀ ମଧ୍ୟରେ। ତେଣୁ ଦେଶରେ ପେଟ୍ରୋକେମିକାଲ୍ସର ନୂଆ ଗେଟ୍ୱେ ହେବାକୁ ଯାଉଛି ଓଡ଼ିଶା। ଯଦି ଆଗାମୀ 2030 ପର୍ଯ୍ୟନ୍ତ 30,000 କୋଟି ଟଙ୍କା ନିବେଶ ହେବ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ, ଇଏ ପୂର୍ବ ଭାରତରେ ହେବ। 30,000 କୋଟି ଟଙ୍କା ଇଣ୍ଡଷ୍ଟ୍ରିରେ ଇନ୍ଭେଷ୍ଟମେଣ୍ଟ ହେଲେ 22 ଲକ୍ଷ ରୋଜଗାର ତିଆରି ହେବ। ଆମେ ଯଦି ଓଡ଼ିଶା ଭଳିଆ ରାଜ୍ୟରେ ଏହାର ବଡ଼ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ସରଳ କରିବା ପାଇଁ ପଡ଼ିବ। ପାୱାର କଷ୍ଟ ତା ଭିତରୁ ଗୋଟିଏ ପ୍ରମୁଖ ସମସ୍ୟା। ଯେମିତି ଆମେ ଏବେ ଦେଖିଲୁ, ଆମେ ଗୋଟେ ରିପୋର୍ଟ କରିଛୁ, ସେଥିରେ ଇଷ୍ଟର୍ନ ଇଣ୍ଡିଆରେ ଏବେ ବି ପ୍ଲାଷ୍ଟିକ୍, ଟେକ୍ସଟାଇଲ୍ ଏସବୁ କନ୍ଜମ୍ପସନ୍ ୱାର୍ଲଡ ଆଭରେଜ କାହିଁକି ଇଣ୍ଡିଆ ଆଭରେଜର ବି ଅଧା। ଇଣ୍ଡିଆର ହେଲା 10 କିଲୋ, ହ୍ୱିଚ୍ ଇଜ୍ ୱାର୍ଲଡ ର 30 କିଲୋର 1/3, ସେଥିରୁ ବି ଏଇ ଇଷ୍ଟର୍ନ ରିଜନରେ 5 କିଲୋ। ଏବେ କ'ଣ ହେଉଛି, ପାରାଦୀପରେ ଯେଉଁ ରିଫାଇନେରୀ ପରେ ଯେଉଁ ପେଟ୍ରୋକେମିକାଲ୍ କମ୍ପ୍ଲେକ୍ସ ଆସୁଛି, ଆଉ ଆପଣଙ୍କର ହଲଦିଆରେ ପେଟ୍ରୋକେମିକାଲ୍ କମ୍ପ୍ଲେକ୍ସ ଆସୁଛି, ଏଥିରୁ ସବୁ ଫିଡ୍ ଷ୍ଟକ୍ ର ମେଟେରିଆଲ ବାହାରିବ। ଏଇ ଯେଉଁ ପସିବିଲିଟି ହେଉଛି, ଯେଉଁ କମ୍ପ୍ଲେକ୍ସ ଇନ ପେଟ୍ରୋକେମିକାଲ୍ କମ୍ପ୍ଲେକ୍ସରୁ ଯେଉଁ ପ୍ରଡ଼କ୍ଟ ବାହାରିବ ଆଉ ଇଷ୍ଟରେ ଯେଉଁ ତାକୁ ମିଶେଇକି ଯେଉଁ କରିବାର ଅଛି, ସେଥିରେ ଏବେ ଯାହା ବି ହେଉଛି ତାହାର 5 ଗୁଣ ଗୋଟେ ପାର୍କ ଭିତରେ ହିଁ ହେଇଯିବ। ଓଡ଼ିଶା ପେଟ୍ରୋକେମିକାଲ୍ସ ଓ ଆନୁଷଙ୍ଗିକ ଶିଳ୍ପ ବିକାଶ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଇଛି। ନିକଟରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ପେଟରେ ସ୍ୱାକ୍ଷରିତ ହୋଇଛି 3 ଏମ୍ଓୟୁ। ଏହା ମଧ୍ୟରେ ରହିଛି ଆଇଓସିଏଲ୍ ଓ ଇଡ଼କୋ ମଧ୍ୟରେ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ପାଇଁ ଏମ୍ଓୟୁ, ଆଇଓସିଏଲ୍ ସହଯୋଗରେ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ କେମିକାଲ୍ସ ଟେକ୍ନୋଲୋଜିର ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏକ କ୍ୟାମ୍ପସ୍, ଓ ତୃତୀୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଆଇଓସିଏଲ୍ ଓ ଏମ୍ସିପିଆଇ ମଧ୍ୟରେ ରାଜ୍ୟରେ ଏକ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ। ପଲିପ୍ରୋପିଲିନ୍ ତ ଆମର ଅଲରେଡି ଅଣ୍ଡର କନ୍ଷ୍ଟ୍ରକ୍ସନ୍ ହେ, ଏମ୍ଇଜି କା କନ୍ଷ୍ଟ୍ରକ୍ସନ୍ ହମେ ଉମ୍ମୀଦ ହେ କି ଉସକା ଇନ୍ଭେଷ୍ଟମେଣ୍ଟ ଅପ୍ରୁଭଲ, ଷ୍ଟେଜ୍ ୱାନ୍ ଇନ୍ଭେଷ୍ଟମେଣ୍ଟ ଅପ୍ରୁଭଲ କାଫି ପହଲେ ହୋ ଚୁକା ହେ, ଫାଇନାଲ ଇନ୍ଭେଷ୍ଟମେଣ୍ଟ ଅପ୍ରୁଭଲ ହୋନେ କେ ସାଥ ହି ଉସକା କାମ ବି ଶୁରୁ ହୋ ଜାଏଗା। ଇସକେ ସାଥ ହି ହମ ଲୋଗ ପିଏକ୍ସ ଔର ପିଟିଏ ଯୋ ପାରାଜାଇଲିନ ଔର ଇଣ୍ଡିଭିଜୁଆଲ ପିଟିଏ ପ୍ଲାଣ୍ଟ ହେ ଓ ଔର ଉସକେ ସାଥ ହି ପେଟ୍କୋ ଗ୍ୟାସିଫିକେସନ ୟେ ଉସକେ ଅଲାୱା ଯୋ ହେ ଜିସପେ କାଫି ଏଗ୍ରେସିଭଲି କାମ ଚଲ ରହା ହେ ଔର ମେରେ ଖ୍ୟାଲ ସେ ୟେ ବି ବହୁତ ଜଲ୍ଦି ଇନକା ବି ଇନଭେଷ୍ଟମେଣ୍ଟ ଅପ୍ରୁଭଲ ହୋ। ପଲିପ୍ରୋପିଲିନ ୟୁନିଟ ହେ କରିବ 3,200 କରୋଡ କା ହେ, ଇସକେ ବାଦ ଯୋ ଏମ୍ଇଜି ଯୋ ଜିସକା କନଷ୍ଟ୍ରକ୍ସନ ଶୁରୁ ହୋନେ ହୋଗା ଜଲ୍ଦି ହି, ଓ କରିବ 4,100-4,200 କରୋଡ କେ ଆସପାସ ହେ। ଉସକେ ବାଦ ଯୋ ଯୋ ପ୍ଲାଣ୍ଟ ହେ ଜେସେ ପିଏକ୍ସ ପିଟିଏ କା ପାରାଜାଇଲିନ ପିଟିଏ କା ଯୋ ମେନେ ବତାୟା ଓ ଲଗଭଗ 8,000-10,000 କରୋଡ କା ଇନଭେଷ୍ଟମେଣ୍ଟ ହୋଗା। ଉସକେ ବାଦ ପେଟ୍କୋ ଗ୍ୟାସିଫିକେସନ ଔର ୟେ ହେ ୟେ ଲଗଭଗ 15,000-18,000 କରୋଡ କା ହେ। ये जो इन्वेस्टमेंट्स मैंने बताया ये सिर्फ इंडियन ऑयल के इन्वेस्टमेंट्स हैं, इसके साथ ही जो जो इंडस्ट्री अभी डाउनस्ट्रीम में आती जाएगी उनके इन्वेस्टमेंट्स अपने अलग आते जाएंगे। सो वी हैव साइन एन एमओयू टुडे विद इंडियन ऑयल कॉर्पोरेशन टू स्टार्ट अ कैंपस ऑफ आईसीटी हियर इन भुवनेश्वर विच विल जनरेट द रिक्वायर्ड मैन पावर फॉर दिस रीजन एंड ऑल्सो फॉर द एंटायर कंट्री एंड सो दिस विल बी इनोवेटिव प्रोग्राम्स एंड दे विल बी यूजफुल टू द लोकल इंडस्ट्री as well as creation of entrepreneurs who can generate jobs. That is the whole idea. We want to start the first batch in July 2018. ଯଦି ଆମେ ଭାରତରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କଥା ଦେଖିବା, ଏହା ପ୍ରାୟ $125 ବିଲିୟନ୍ ପହଞ୍ଚିଛି। 2030 ସୁଦ୍ଧା ଏହା ପହଞ୍ଚିବ $230 ବିଲିୟନ୍।
ଯଦି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ଆବଶ୍ୟକ ପଲିଷ୍ଟର ଫାଇବର କଥା ଦେଖିବା, ହସ୍ତତନ୍ତକୁ ଛାଡ଼ିଲେ 76% ଟେକ୍ସଟାଇଲ୍ରେ ବ୍ୟବହାର ହୁଏ ପଲିଷ୍ଟର। ପଶ୍ଚିମ ଭାରତରେ 87% ପଲିଷ୍ଟର ଉତ୍ପାଦନ ହେଉଥିବା ବେଳେ ଏହି ଅଞ୍ଚଳରେ 22% ପଲିଷ୍ଟର ବ୍ୟବହାର ହୁଏ, କିନ୍ତୁ ପୂର୍ବ ଭାରତ ଯେଉଁଠି 5% ପଲିଷ୍ଟର ଉତ୍ପାଦନ ହୁଏ ସେଠାରେ ବ୍ୟବହାର ହୁଏ 26%। ତେଣୁ ପୂର୍ବ ଭାରତରେ ଟେକ୍ସଟାଇଲ୍ କ୍ଷେତ୍ରରେ ରହିଛି ଏକ ବଡ଼ ସୁଯୋଗ। Huge population, plastic consumption will increase as India develops its automotive industry, its aerospace industry, its electronics industry. The chemicals industry is essential to daily life. It's just that most people don't realize they're consuming chemicals, right? So we wrap things in polyethylene. It's essential to help keep food fresh, for example. Most of us are wearing polyester. That's also made out of ethylene and other chemicals. And probably as an industry, we do a bad job of letting the wider population know we are how pervasive we are to their daily life. ଏହାସହ ପେଟ୍ରୋକେମିକାଲ୍ସ ଆନୁଷଙ୍ଗିକ କ୍ଷେତ୍ର କଥା ଯଦି ଦେଖିବା, ପାରାଦୀପରେ ଇଡ୍କୋ ଦ୍ୱାରା 120 acres ପରିମିତ ଜାଗାରେ ହେବାକୁ ଥିବା ପ୍ଲାଷ୍ଟିକ୍ ପାର୍କ ପଲିପ୍ରୋପିଲିନ୍ ବେସ୍ଡ ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଏକ ବଡ଼ ସୁଯୋଗ ତିଆରି କରେ। 700 crore ବ୍ୟୟରେ ହେବାକୁ ଥିବା ପାରାଦୀପ ପ୍ଲାଷ୍ଟିକ୍ ପାର୍କ କାର୍ଯ୍ୟକ୍ଷମ ହେଲେ ଏହା ପ୍ରାୟ 10,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହାସହ 1,200 crore ବ୍ୟୟରେ ହେବାକୁ ଥିବା ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ଟେକ୍ସଟାଇଲ୍ ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ପ୍ରାୟ 30,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଇନ୍ଭେଷ୍ଟମେଣ୍ଟର କିଛିଟା ଫ୍ଲେକ୍ସିବୁଲ ପଲିସି ରହିବା ଦରକାର, ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁ ଆଜିକା ଡେଟ୍ରେ ବ୍ୟାଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆମ ଭଳିଆ ପ୍ଲେୟାର SSI ସ୍ପେସିଆଲି କାମ କରିବା ଟିକେ ମୁସ୍କିଲ ହେବ। ଆଉ ଆମେମାନେ ତ ପବ୍ଲିକ ଇସ୍ୟୁକୁ ଯାଇପାରିବୁନି ଏତେ ଶୀଘ୍ର। ଯେଉଁମାନେ ପବ୍ଲିକ ଇସ୍ୟୁ କରୁଛନ୍ତି ସେମାନେ ହୁଏତ ଜଲ୍ଦି ଗ୍ରୋ କରିଯିବେ, ବଟ୍ ଆମ ଭଳିଆ ପ୍ଲେୟାର ପାଇଁ ଟିକେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର। ବର୍ତ୍ତମାନ ଆମର ଟ୍ରେଣ୍ଡ ହେଉଛି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ ପଲିମର ତିଆରି ହେଉଛି ସେ ଯାଉଛି ବର୍ତ୍ତମାନ ୱେଷ୍ଟର୍ଣ୍ଣ ଇଣ୍ଡିଆକୁ, ବା ମୋଷ୍ଟଲି କର୍ଣ୍ଣାଟକ, ଗୁଜରାଟ ଏବଂ ମହାରାଷ୍ଟ୍ର। ସେଇଠୁ ମେଟେରିଆଲ ପୁଣି ତିଆରି ହୋଇକରି ପୁଣି ୱାପିସ୍ ଫେରୁଛି, କନ୍ଜ୍ୟୁମେବୁଲ ଆଇଟମ୍ ହୋଇକରି ପୁଣି ଫେରୁଛି ଇଷ୍ଟର୍ଣ୍ଣ ଇଣ୍ଡିଆକୁ। ତା କାରଣ କନ୍ଭର୍ସନ୍ ଫ୍ୟାସିଲିଟି ଓଡ଼ିଶାରେ ନାହିଁ। ବର୍ତ୍ତମାନ ଯେଉଁ ମେଟେରିଆଲର ଇଜି ଆଭେଲେବିଲିଟି ରହିବ, ଆମର ଇଣ୍ଡିଆନ୍ ଅଏଲ୍ର ପେଟ୍ରୋକେମିକାଲ୍ସଟା ଷ୍ଟାର୍ଟ ହୋଇଗଲା ପରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ନୂଆ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି ଯେ ନୂଆ ଅଣ୍ଟରପ୍ରିନିୟର ମାନେ ତା ଦ୍ୱାରା ଯେଉଁ ପ୍ରଡକ୍ଟ ସବୁ ବାହାରୁଛି ସେ ପ୍ରଡକ୍ଟକୁ ନେଇକରି ଅନେକ ଜିନିଷ ତିଆରି କରିପାରିବେ। ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମାନେ ଆମେ କେବଳ କହୁଛୁ ଯେଉଁ ଯେ ପ୍ରାଇମେରୀ ଡାଉନ୍ଷ୍ଟ୍ରିମ୍, ତାପରେ ଟର୍ସିଆରୀ ଡାଉନ୍ଷ୍ଟ୍ରିମ୍, ତାପରେ ଦି କ୍ୱାଡ୍ରିସେରୀ ଡାଉନ୍ଷ୍ଟ୍ରିମ୍। ତେଣୁ ଏ ଏଣ୍ଟାୟାର ଗୋଟେ ଭାଲ୍ୟୁ ଚେନ୍ କ୍ରିଏଟ୍ ହୋଇପାରିବ ଏବଂ ଫାଇନାଲ୍ ପ୍ରଡକ୍ଟ ତିଆରି ହୋଇପାରିବ ଓଡ଼ିଶା ମାର୍କେଟ ପାଇଁ। ପୂର୍ବ ଭାରତ ପାଇଁ ପେଟ୍ରୋକେମିକାଲ ସେକ୍ଟର ଏକ ସନ୍ରାଇଜ୍ ଇଣ୍ଡଷ୍ଟ୍ରିଜ୍ର ସୁଯୋଗ ଆଣେ। ଆଉ ଏହାର ପ୍ରାଣକେନ୍ଦ୍ର ବନିବାକୁ ଯାଉଛି ପାରାଦୀପରେ ଥିବା ପେଟ୍ରୋଲିୟମ କେମିକାଲ୍ସ ପେଟ୍ରୋକେମିକାଲ୍ସ ଇନ୍ଭେଷ୍ଟମେଣ୍ଟ ରିଜିଅନ୍। 275 square kilometerକୁ ନେଇ ପରିକଳ୍ପନା କରାଯାଇଥିବା ଏହି ରିଜିଅନ୍ ଆଗାମୀ ଦିନରେ $45 billion ପୁଞ୍ଜି ବିନିଯୋଗ ସୁଯୋଗ ଆଣିବ। ଅନ୍ଲାଇନ୍ରେ ସପିଂ କଲାବେଳେ କିମ୍ବା ସୋସିଆଲ ମିଡ଼ିଆରେ କିମ୍ବା ଇମେଲ ଏବଂ